ଏଇଠି ମୁଁ 5ରୁ 6 ଘଣ୍ଟା ହେଲା ବତୁରେଇ ରଖିଛି ବୁଟ ଡାଲି। ସେଥିରେ ମୁଁ ରସୁଣ, ଅଦା, କଞ୍ଚା ଲଙ୍କା, ଅଳ୍ପ ଜିରା ଦେଇ ତାକୁ ବାଟି ନେବା। ବେଶୀ ପାଣି ପକାଇବାନି, ଦେଖନ୍ତୁ ପୁରା ଚିକ୍କଣ କରି ବାଟି ହେଇଯାଇଛି ନା। ତାପରେ ଗୋଟେ କଡ଼େଇରେ ଅଳ୍ପ ଟିକେ ତେଲ ଦେଇଦେବା, ସେଥିରେ ଧଳା ରାଶି, ଜୁଆଣି, ଅଳ୍ପ କିଛି ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଭାଜି ନେବା ତାକୁ। ଅଧ କପ୍ ପାଖାପାଖି ଏଇଠି ମୁଁ ପାଣି ପକାଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ପାଣି ପକାଇବେ, ବୁଟରେ କେତିକି ନେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପାଣିଟା ଭଲରେ ଫୁଟିଗଲାଣି, ଏବେ ବାଟିକି ରଖିଥିବା ବୁଟ ଡାଲିକୁ ସେଥିରେ ଦେଇଦେବା। ସବୁତକ ଜନ୍ତି ନେବା, କଞ୍ଚା ସ୍ମେଲ ଯେମିତି ରହିବନି ତା'ର। ଏଠି ଟିକେ କାଠୁଆ ଲାଗୁଛି, ମୁଁ ଅଳ୍ପ ଟିକେ ପାଣି ଦେଇଦେବି। କସ୍ତୁରୀ ମେଥି ଦେଇଦେଇଛି, ଏଠି ସବୁ ଜନ୍ତି ହେଇଗଲାଣି। ଗୋଟେ ଥାଳି ପଛପଟେ ଅଳ୍ପ ଟିକେ ତେଲ ଗ୍ରୀସ୍ କରିନେଇଛି, ତାକୁ ଜଲ୍ଦି ଜଲ୍ଦି ସେଟ୍ କରିନେବା। ଗରମରେ ହିଁ ସେଟ୍ କରିବେ। ଆପଣଙ୍କ ପସନ୍ଦ ହିସାବରେ ଆପଣ ଏଠି କାଟି ନେବେ, ଯେମିତି ଆପଣଙ୍କୁ ସେପ୍ ଦରକାର। ଭଲରେ ସେଟ୍ ହେଇଛି, ନେଇକି ଅଳ୍ପ ଭାଜି ନେବା ତାକୁ। ଯଦି ଅଧିକ ହେଇଯାଉଛି ଏଥିରୁ ଅଧା ସ୍ନାକ୍ସରେ ବାହାର କରିନେବେ ଖାଇବାକୁ, ଆଉ ଅଳ୍ପ ନେଇଯାଇଛି ମୁଁ ଏଥିରେ ତରକାରୀ ବନାଇବାକୁ। ଏବେ ଚାଲନ୍ତୁ ତରକାରୀ ପ୍ରସ୍ତୁତ କରିବା। ସେଥିପାଇଁ ରସୁଣ, ଅଦା, ଟମାଟର, ଗୋଲମରିଚ, ବଡ଼ ଅଳେଇଚ, ଛୋଟ ଅଳେଇଚ ସବୁ ନେଇକି ମିଶେଇକି ସବୁ ଏକା ବାଟି ନେବା। ମସଲା ବାଟି ହେଇଗଲା ପରେ କଡ଼େଇରେ ମୁଁ ଅଳ୍ପ ସୋରିଷ ତେଲ ଦେଇଛି। ଯଦି ଆପଣ ଆଳୁ ପକାଇବାକୁ ନ ଚାହୁଁଛନ୍ତି ତାହେଲେ ତରକାରୀ ଡାଇରେକ୍ଟ ଷ୍ଟାର୍ଟ କରିବେ, ନହେଲେ ମୁଁ ଟିକେ ଆଳୁ ପକାଇବାକୁ ଚାହୁଁଛି, ସେଥିପାଇଁ ମୁଁ ଟିକେ ଆଳୁ ପକାଇ ଦେଇଛି। ଏଠି ଆଳୁଟା ଭଲରେ ଭାଜି ନେବା, ଅଳ୍ପ ହେଙ୍ଗୁ, ହେଙ୍ଗୁ ଦେଲେ ତରକାରୀର ସ୍ୱାଦଟା ଆଉ ଟିକେ ଭଲ ବଢ଼ିଯାଏ। ଡାଲଚିନି ଖଣ୍ଡେ, ଜିରା, ତେଜପତ୍ର, ଅଳ୍ପ ଟିକେ ଭାଜି ନେବା, କାଟିକି ରଖିଥିବା ପିଆଜ ଦେଇଦେବା, ପିଆଜକୁ ନାଲି ହେଲା ପର୍ଯ୍ୟନ୍ତ ଭାଜିବା। ହାଲକା ନାଲି ହେଇଗଲେ ଏଠି ମୁଁ
ଧନିଆ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ, କସ୍ତୁରୀ ମେଥି, ହଳଦୀ ଗୁଣ୍ଡ ସବୁ ରଖିନେଇଛି। ମସଲାକୁ ଆଗ ଦେଇଦେଲେ ତରକାରୀର କଲର୍ଟା ବେଶୀ ଭଲ ଆସେ, ପୋଡ଼ିବେନି, ତରକାରୀ ଧିମା ଆଞ୍ଚରେ ହିଁ ଚଲାଉଥିବେ। ତାପରେ ବାଟିକି ରଖିଥିବା ମସଲା ଗୁଡ଼ିକ ଦେଇଦେବା। ମସଲାକୁ ନାଲି ହେଲା ପର୍ଯ୍ୟନ୍ତ କଷିବା। ଏଠି ମସଲା ଭଲରେ ସିଝିବାକୁ ମୁଁ ଅଳ୍ପ ଲୁଣ ଦେଇଦେଇଛି। ମସଲା ଆହୁରି ଭଲରେ ସିଝିବାକୁ ତାକୁ ଘୋଡ଼େଇକି ସିମ୍ ଆଞ୍ଚରେ ରଖିବେ। ଦେଖନ୍ତୁ ଭଲରେ ମସଲାରୁ ତେଲ ପୁରା ଅଲଗା ହୋଇଗଲାଣି। ଏଠି ତାପରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା, ଆଉ ଟିକେ ଭଲରେ କଷି ନେବା। ଝୋଳ ଯେତିକି ରଖିବାର ଅଛି ସେତିକି ହିସାବରେ ପାଣି ଦେଇଦେବେ। ଘୋଡ଼େଇକି ଝୋଳ ଫୁଟିବା ଯାଏଁ ତାକୁ ଅପେକ୍ଷା କରିବା। ଝୋଳ ଫୁଟିଗଲେ ସେଥିରେ ଭାଜିକି ରଖିଥିବା ବୁଟ ଡାଲିକୁ ଦେଇଦେବା। ତା'ର ଭଲ ଗୋଟେ ଫ୍ଲେଭର ଆସିବା ପାଇଁ ମୁଁ ଏଠି ମ୍ୟାଗି ମସଲା ଦେଇଛି। କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ତାପରେ ତାକୁ ଘୋଡ଼େଇକି 3 ରୁ 5 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ ରେଡ଼ି ହୋଇଗଲାଣି ଆମ ତରକାରୀ। ଘରେ ଯେତେବେଳେ ବେସନ ନଥିବ ଏମିତି ବୁଟ ଡାଲିରେ ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ।